ବିଶ୍ୱକୁ ଥରାଇ ଦେଇଛି କରୋନା ମହାମାରୀ। ଏ ନେଇ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ସମସ୍ତଙ୍କୁ ସାମାଜିକ ଦୂରତା ପାଳନ କରିବା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ପାରାଦୀପ ସାକ୍ଷରତା ସମିତି ପକ୍ଷରୁ ଜୟଦେବ ସଦନ ନିକଟସ୍ଥ ଅସ୍ଥାୟୀ ପରିବା ମାର୍କେଟରେ ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ଯୁବ ସାମ୍ବାଦିକ ବିରଜା ପ୍ରସାଦ ସେଟ୍ଟି ସହ ପାରାଦୀପ ବନ୍ଦର ଅଧିକାରୀ ଓ ସାକ୍ଷରତା ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।